ଉତ୍ତରପ୍ରଦେଶରେ 40 ଲକ୍ଷ ନୂଆ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାୟାକଳ୍ପ ଅଭିଯାନ ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ଶିକ୍ଷା ଲାଗି ଭିତ୍ତିଭୂମିର ବିକାଶ କରାଯାଇଛି, ଯେଉଁଥିରେ 1,32,000 ସ୍କୁଲ ଅନ୍ତର୍ଭୁକ୍ତ, ଯାହାକି ସାମାଜିକ ସମାନତା ଆଣିବା ଦିଗରେ ବିଶେଷ ଭୂମିକା ଗ୍ରହଣ କରିବ। ସେପରି ଏପ୍ରିଲ ଏବଂ ଜୁଲାଇ ମାସରେ ସ୍କୁଲ ଚଲୋ ଅଭିଯାନ ଚାଲିଛି। ଖାଲି ଏତିକି ନୁହେଁ, ପିଲାମାନଙ୍କ ବ୍ୟାଗ୍, ବହି, ଜୋତା ଏବଂ ସ୍ୱେଟର ଲାଗି ପ୍ରତି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ 1,200 ଟଙ୍କା ପଠାଉଛନ୍ତି ଉତ୍ତରପ୍ରଦେଶ ରାଜ୍ୟ ସରକାର। ପିଛିଲେ 7 ବର୍ଷ କେ ଅନ୍ଦର ଉତ୍ତରପ୍ରଦେଶ କେ ଅନ୍ଦର ଶିକ୍ଷା କେ ସ୍ତର କୁ ସୁଧାରନେ କେ ଲିଏ ସରକାର କେ ଦ୍ୱାରା ଯୋ ପ୍ରୟାସ କିଆ ଗିଆ ହୈ ଓ ସର୍ବବିଦିତ ହୈ ଔର ଶିକ୍ଷା ସେ ଭି ଆପକା ପ୍ରତ୍ୟକ୍ଷ ଔର ଅପ୍ରତ୍ୟକ୍ଷ ସମ୍ବନ୍ଧ ହୈ। ବେସିକ ଶିକ୍ଷା ପରିଷଦ ଯହାଁ RTI କି ଆପ ବାତ କର ରହେ ହୈଁ, 1,32,000 ବିଦ୍ୟାଳୟ କୁ ମାନ୍ୟ ଜନପ୍ରତିନିଧିଓ କେ ସହଯୋଗ ସେ ଔର ସମାଜ କେ ମାନିନ୍ଦୋ କେ ସହଯୋଗ ସେ ଅପରେସନ କାୟାକଳ୍ପ କେ ଅନ୍ତର୍ଗତ ଉନକେ ଇନଫ୍ରାଷ୍ଟ୍ରକ୍ଚର କୁ ସୁଧାରନେ କେ ଲିଏ ବହୁତ ବଡ଼ା କାର୍ଯ୍ୟ ହୁଆ ହୈ। ଆଜ ଉସି କା ପରିଣାମ ହୈ କି ଉତ୍ତର ପ୍ରଦେଶ କେ ବେସିକ ଶିକ୍ଷା ପରିଷଦ ମେ 40 ଲକ୍ଷ ସେ ଅଧିକ ବଚ୍ଚେ ଜ୍ୟାଦା ଇସ ସମୟ ପ୍ରବେଶ କର ରହେ ହୈଁ ଔର ଓହାଁ ପର ହର ବଚ୍ଚେ କୁ उनके यूनिफॉर्म, 2 यूनिफॉर्म दिए जा रहे हैं, बैग, बुक्स, शूज, स्वेटर, सॉक्स, ये सभी उपलब्ध करवाने के साथ ही फेस वाइज हम लोगों ने NCERT का ही पाठ्यक्रम, जिसे CBSE बोर्ड भी अपने यहां लागू करता है, UP बोर्ड में भी उसको लागू करने का प्रयास हो रहा है। तो शिक्षा में समानता, ये सामाजिक असमानता को दूर करने में भी सहायक होगा। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।